ଦୃଶ୍ୟ ଦେଖାଇବାକୁ ଚାହିଁବି କିଭଳି ଭାବରେ ରହିଛି ଯେଉଁ ମାଆଙ୍କର ନବାନ୍ନ 9:15ରେ ଲାଗି ହୋଇସାରିଛି ଏବଂ ସିଧାସଳଖ ଦେଖିଥିଲି କିଭଳି ଭାବରେ ଭକ୍ତମାନେ ଆସିକି ଏ ଯେଉଁ ମାଆଙ୍କର ଦର୍ଶନ କରୁଛନ୍ତି ବା ଆଜି ଯେଉଁ ପର୍ବ ଯଦି କହିବା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସମସ୍ତଙ୍କୁ ଭେଟଘାଟ ଜଣାଇବା ଯେଉଁ ପରିବାର ସହିତ ମିଶି ସମସ୍ତେ ନୂଆ ଖାଇବେ ନୂଆ ବସ୍ତ୍ର ପିନ୍ଧିବେ ମ୍ୟାଡ଼ମ୍ ଆପଣ କ'ଣ କହିବେ ଆଜି ନୂଆଖାଇ ନୂଆଖାଇରେ କ'ଣ ସବୁ ରୀତିନୀତି କରାଗଲା ସକା କାଲିଠୁ ସବୁ ସଜାସଜି ସଫାସଫି ସବୁ ସରିଯାଇଥିଲା ସକାଳୁ ଆମେ ଘରେ ବି ଗୁଡ଼ରେ କ୍ଷୀରି ରାନ୍ଧିଲୁ ଆଉ ବନେଇକିରି ଆଣିକିରି ନୂଆ ଚାଉଳରେ ଦିନ ମା ସମ୍ଲେଇକି ପିଠା କ୍ଷୀରି ମଣ୍ଡା ଫଳମୂଳ ସବୁ ଭୋଗ ଦେଲୁ ଆଉ ମାଠି ସମସ୍ତ ଗୁହାରି କଲୁ କି ବଛରଟା ଭଲେ ଭଲେ ଯାଉ ଆଉ ସବୁ ଲୋକ ସୁଖ ଶାନ୍ତିରେ ରହୁ ନିହାତି ଭାବରେ ଯଦି କହିବା କି ଯେଉଁ ନନା ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କି କ'ଣ ରହିଛି ଆଜି ନୂଆଖାଇରେ କ'ଣ ସବୁ ନୀତିକାନ୍ତି ଥିଲା ନନା କ'ଣ କହିବେ ଆଜି ନୂଆଖାଇରେ କ'ଣ ସବୁ ନୀତିକାନ୍ତି ଥିଲା ନୂଆଖାଇ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି ବହୁ ସଂଖ୍ୟାର ଲୋକ ଭକ୍ତମାନେ ବହୁତ ଭିଡ଼ ଅଛନ୍ତି ଭୋରୁ 5:00ରେ ମନ୍ଦିର ଖୋଲାହେଲା 5:15ରେ ମଙ୍ଗଳ ଆଳତୀ ହେଇଛି ମାଆଙ୍କର ମେନ୍ ପୂଜା 6:15ରେ ନବାନ୍ନ ଲାଗିଲା 9:12ରେ ତାପରେ ହୋମ 108 ଆଳତୀ ଉପଚାର ପୂଜା ପୁଷ୍ପାଞ୍ଜଳି ଅନ୍ୟାନ୍ୟ ସବୁ ପୂଜା ପାର୍ଶ୍ୱ ଦେବତା ପୂଜା ଏସବୁ ପୂଜା ହେଲା କର୍ତ୍ତା ରୂପେ ପଦ୍ମିନୀ ପାଣିଗ୍ରାହୀ ପ୍ରକାଶ ପାଣିଗ୍ରାହୀ ତାଙ୍କ ସହିତ ଥିଲେ ଦିଲ୍ଲୀପ ରାୟ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।